ବହୁତ କମ୍ ଜିନିଷରେ ମୁଁ ବିରିୟାନୀ ବନେଇଛି, ତ ମୁଁ କେମିତି ବିରିୟାନୀ ବନେଇଲି ଆର ରେସିପି ଆପଣମାନଙ୍କୁ କହୁଛି, ଚାଲନ୍ତୁ ଦେଖିବା। ଚିକେନ୍ ବିରିୟାନୀ ପାଇଁ ମୁଁ ବଡ଼ ବଡ଼ ଲେଗ୍ ପିସ୍ ନେଇଛି, ତ ୟାକୁ ଆମେ ଭଲକି କଟ୍ କରିଦେବା ଯେମିତି ତା ଭିତରେ ଭଲକି ମସଲା ପଶିଯିବ। ତ ସବୁ ଲେଗ୍ ପିସ୍ ଗୁଡ଼ାକ ଏମିତି ମୁଁ କଟ୍ ମାରିଦେବି, ବେଶୀ ନାହିଁ, ଦୁଇ ଦୁଇଟା କଟ୍ ମାରିବେ ଯେମିତି ତା ଭିତରେ ଭଲକି ଆମର ମସଲା ପଶିଯିବ। ତ ମୁଁ କାଟିକି ରେଡ଼ି କରିଦେଇଛି ଚିକେନ୍ ଲେଗ୍, ତ ୟା ପରେ ଏବେ ମୁଁ ମସଲା ଦେବି। ଅଦା ରସୁଣ ବଟା ମସଲା 2 ଚାମଚ, ବଡ଼ ଚାମଚରେ 2 ଚାମଚ। ତ ତାପରେ ଦେବି ମୁଁ ଜିରା ଗୁଣ୍ଡ 1 ଚାମଚ, ତାପରେ ଧନିଆ ଗୁଣ୍ଡ 1 ଚାମଚ, ତାପରେ ଗରମ ମସଲା 1 ଚାମଚ, ତାପରେ ଲଙ୍କା ଗୁଣ୍ଡ 1/2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଟିକେ କଲର୍ ଦେଇଦେବି ମୁଁ। ତାପରେ କିଛି ପୁଦିନା ପତ୍ର, ମୋ ପାଖରେ ଧନିଆ ପତ୍ର ନାହିଁ ତ ପୁଦିନା ପତ୍ରରେ ମୁଁ କାମ ଚଳାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ, ଦହି 2 ଚାମଚ, ତ 1 ଲେମ୍ବୁ ନେଇଥିଲି ମୁଁ, ତାର 1 ଫାଳ ନେବା ଆମେ। ଆକୁ ଭଲକି ଚିପୁଡ଼ି ଦେଉଛି, ତ ୟାକୁ ଭଲ ଭାବରେ ମିକ୍ସ କରିଦେବା। ତ ୟା ପରେ ମୁଁ କିଛି କଞ୍ଚା ଲଙ୍କା ନେଇଛି, ତ କଞ୍ଚା ଲଙ୍କା ମୁଁ ଭୁଲି ଯାଇଥିଲି, ତ ୟାକୁ ଏମିତି ହାତରେ ଭଲକି ମିକ୍ସ କରିଦେବା। ସ୍ପୁନରେ ଭଲସେ ମିକ୍ସ ହେବ ନାହିଁ, ତାକୁ ଭଲକି ମିକ୍ସ କରିଦେଇକି ଆକୁ ଆମେ 20 ମିନିଟ୍ ରଖିଦେବା। ତ ଆକୁ ଆପଣ ଚାହିଁଲେ 2 ଘଣ୍ଟା ରଖିପାରିବେ ଫ୍ରିଜ୍ରେ, କାରଣ ଆକୁ ଯେତିକି ରଖିବେ ଇଏ ସେତିକି ଫାଇଦା ଦେବ, କାରଣ ଜୁସି ବିରିୟାନୀଟା ଜୁସି ବନିଲେ ହିଁ ଟେଷ୍ଟ ଲାଗେ। ତ ୟାକୁ ଏବେ ମୁଁ 20 ମିନିଟ୍ ଛାଡ଼ିଦେବି। ତ ବିରିୟାନୀ ପାଇଁ ମୁଁ ନେଇଛି ବାସୁମତୀ ରାଇସ୍, ତ ୟାକୁ ମୁଁ ଭଲକି ୱାଶ୍ କରିଦେବି। ଆକୁ 3ରୁ 4 ଥର ୱାଶ୍ କରିବେ ଭଲକି, ମାଟି ଭଲକି ୱାଶ୍ କରିଦେଉଛି ମୁଁ। ଏଠି ଚାଉଳକୁ ଭଲକି ୱାଶ୍ କରିଦେଇଥିଲି 3ରୁ 4 ଥର, ଆପଣମାନେ ବି 3ରୁ 4 ଥର ୱାଶ୍ କରିବେ। ଏବେ ମୁଁ ପାଣି ଦେଇକି ଆକୁ ଘଣ୍ଟାଟେ ନହେଲେ ବି ଆକୁ 20 ମିନିଟ୍ ଏମିତି ଛାଡ଼ିଦେବେ। ତ ଏଠି ଆମର ଚିକେନ୍, ଏଠି ଆମର ଚାଉଳ, ୟାକୁ ଆମେ 20-20 ମିନିଟ୍ ଛାଡ଼ିଦେବା ଏମିତି। ତ ଏବେ ଆମର ଇଏ 20 ମିନିଟ୍ ହେଇଯାଇଛି ଚିକେନ୍କୁ ଆମ ଚାଉଳ, ତ ଏବେ ଆମେ ଯିବା ବିରିୟାନୀ କରିବାକୁ, ଚାଲନ୍ତୁ ଦେଖିବା ମୁଁ କେମିତି ବିରିୟାନୀ ବନଉଛି। ତ ଆମେ ପ୍ରେସର୍ କୁକର୍ରେ ବିରିୟାନୀ କରିବା, ତ ଏବେ ମୁଁ ସେଥିରେ ତେଲ ଦେବି, ତ ତେଲ ଜାଗାରେ ଆପଣ ଘିଅ ନେଇପାରିବେ, ଏଠି ମୁଁ ସୋରିଷ ତେଲ ନେଉଛି। କ୍ୱାଣ୍ଟିଟି ଅନୁସାରେ ତେଲ ଦେବେ, ଆମ ତେଲ ରେଡ଼ି ହେଇଯାଇଛି। ତ ୟା ପରେ ଏବେ ମୁଁ ଗ୍ୟାସ୍କୁ ଟିକେ ସ୍ଲିମ୍ କରିବେ, ତ ତେଲରେ ମୁଁ ଦେବି ଡାଲଚିନି 1 ଗୁଜୁରାତି, କିଛି ଜିରା, ବଡ଼ ଡାଲଚିନି, ଜାବିତ୍ରୀ, ବଡ଼ ଇଲାଇଚି, 4ଟା ଗୋଲମରିଚ, ହ୍ୱାଇଟ୍ ଗୋଲମରିଚ, 2ଟା ତେଜପତ୍ର। ତ ୟାପରେ ପିଆଜ ଦେବି, ଆକୁ ଭଲକି ମିକ୍ସ କରିଦେବା ଯେମିତି ପିଆଜ ଆମର ବ୍ରାଉନ୍ କଲର୍ ହେଇଯିବ। ତ ଏବେ ଆମର ପିଆଜ ବ୍ରାଉନ୍ କଲର୍ ହେଇଯାଇଛି, ତ ଏବେ ମୁଁ ଚିକେନ୍କୁ ଦେବି ୟା ଉପରେ।
ବଳିଥିବା ଚିକେନ ମସଲାରେ ମୁଁ କିଛି ପାଣି ଦେଇକି ଆକୁ ଭଲ ଭାବରେ ମିକ୍ସ କରିବି। ଆକୁ ଆମେ ଭଲ ଭାବରେ ଚଲେଇଦେବା। ଆକୁ ଆମେ ହାଇ ଫ୍ଲେମରେ ଚଲେଇବା 2-3 ମିନିଟ, ନହେଲେ ଆମର ସେଥିରେ ଯେଉଁ ଦହି ପଡ଼ିଛି ସେଇଟା ଫାଟିଯିବ। ଏହାକୁ ଆମେ 2-3 ମିନିଟ ଛାଡ଼ିଦେବା। ତ 3 ମିନିଟ ଭିତରେ ଏବେ ଆମେ ଆମ ଚାଉଳକୁ ରେଡ଼ି କରିବା। ତ ଚାଉଳ ପାଇଁ ମୁଁ ଅଲରେଡ଼ି ପାଣିକୁ ଗରମ କରିଦେଇଥିଲି। ତ ୟାପରେ ମୁଁ ଡାଲଚିନି ଦେବି, କିଛି ଅଳେଇଚ, ଗୋଲମରିଚ, ଜାବିତ୍ରୀ, ଇଲାଇଚି, ଦୁଇଟା ତେଜପତ୍ର। ଆକୁ ଆମେ ଫୁଟିବା ପାଇଁ 5-10 ମିନିଟ ଛାଡ଼ିଦେବା। ଆମର ଇଏ ଦେଖନ୍ତୁ ପୁରା ଫୁଟି ସାରିଲାଣି। ତାକୁ ଏବେ ଆମେ କାଟିଦେବା। କ'ଣ ପାଇଁ ନା ବିରିୟାନୀ ଖାଇଲା ବେଳେ ଟିକିଏ ପାଟିରେ ଲାଗିଲେ ଖରାପ ଲାଗେ। ମୁଁ ଆକୁ କାଢ଼ି ଦେଉଛି। ଆକୁ ମୁଁ ଭଲକି ଛାଣି ଦେଇଛି। ତ ୟାପରେ ଏବେ ଆମେ ଲୁଣ ଦେବା। ତ ଆପଣ ଚାଉଳ ଅନୁସାରେ ଲୁଣ ଦେବେ। ତ ତାପରେ ମୁଁ କିଛି ପୁଦିନା ପତ୍ର ପକେଇବି। ତାପରେ 2 ଟେବୁଲସ୍ପୁନ୍ ଦେଶୀ ଘିଅ, କାହିଁକି ନା ଘିଅ ପକେଇବା ଦ୍ୱାରା ଆମର ଚାଉଳ ପୁରା ଗୋଟା ଗୋଟା ହେଇଥାଏ। ତ ୟାକୁ ଆମେ 3 ମିନିଟ ଫୁଟିବାକୁ ଛାଡ଼ିଦେବା। 2-3 ମିନିଟ ହେଇଯାଇଛି। ଏବେ ମୁଁ ଚାଉଳକୁ ଆ କରିଦେବି। ଚାଉଳକୁ ଆମେ ଟିକେ ଚଲେଇଦେବା। ଚାଉଳକୁ ଟିକେ ଆମେ ଚଲେଇଦେବା। ରେଡ଼ି ହେଇଯାଇଛି। ତ ୟାପରେ ଏବେ ମୁଁ ରାଇସ୍ ଦେବି। ତ ରାଇସ୍ ଦେବା ପୂର୍ବରୁ ୟାର କିଛି ଗ୍ରେଭି ମୁଁ କାଢ଼ି ନେଉଛି, କାରଣ ଗ୍ରେଭି ଆମର ପରେ କାମ ଦେବ। ଆପଣମାନଙ୍କୁ କହିବି କେଉଁଠି ମୋର କାମ ଦେଲା। ତ କିଛି ଗ୍ରେଭି କାଢ଼ି ନେବା। ତ ୟାପରେ ଏବେ ମୁଁ ରାଇସ୍ ଦେବି। ଦେଖନ୍ତୁ ରାଇସ୍ ଆମର ଏବେ ରେଡ଼ି ହେଇଯାଇଛି। ତାକୁ ବେଶୀ ବଏଲ୍ କରିବେ ନାହିଁ, ନହେଲେ ଏଇଟା ପୁରା ଘୋଳ ହେଇଯିବ। ଏତିକି ଆକୁ ଏତିକି ହିଁ ଟାଣ ରଖିବେ, ଦେଖି ନିଅନ୍ତୁ ଯେମିତି ଆକୁ ଛୁଇଁଲେ ବି ଏହା ଫାଟୁନଥିବ। ତ ଆକୁ ଭଲକି ଛାଣିଦେବି। ଛାଣିକି ୟା ଉପରେ ମୁଁ ଦେବି। ତ ରାଇସ୍ ଦେବା ପୂର୍ବରୁ ଦେଖିବେ ଆପଣଙ୍କ ଗ୍ୟାସ୍ ଯେମିତି ମିଡ଼ିଲ୍ ଥିବ, ନହେଲେ ଲାଗିଯିବାର ବହୁତ ଚାନ୍ସେସ୍ ଅଛି। ତ ୟାପରେ ମୁଁ ଦେବି ଏବେ। ତ ଦେଖନ୍ତୁ ମୁଁ ରାଇସ୍ ଦେଇଦେଇଛି। ତ ଯେଉଁ ଗ୍ରେଭି ମୁଁ ବାହାର କରିଥିଲି, ତ ୟାପରେ ମୁଁ ଗ୍ରେଭି ଦେବି, କାରଣ ଏଇଟା ଦେବା ଦ୍ୱାରା ବହୁତ ଭଲ କଲର୍ ମଧ୍ୟ ଆସିଥାଏ ଏବଂ ଟେଷ୍ଟି ବି ଲାଗିଥାଏ। ତ ତାପରେ ମୁଁ ଘିଅ ଦେବି, ଘିଅ 1 ଟେବୁଲସ୍ପୁନ୍। ତାପରେ ମୁଁ ପିଆଜକୁ ଭଲକି ଫ୍ରାଏ କରିଦେଇଥିଲି, ତ ପିଆଜ ଦେବି। ଦେଖି ନିଅନ୍ତୁ। ତ ୟାପରେ ଫିର୍ ମୁଁ ଦେବି ସେଇ ରାଇସ୍ ଦେବି। ଆକୁ ମୁଁ ଆଉ ଥରେ ହାଲକା ଚଲେଇଦେବି। ତ ସେଇ ସେମ୍ ପ୍ରୋସିଜର୍ ରହିବ, କିଛି ଗ୍ରେଭି, କିଛି ପିଆଜ,
घी हाफ टेबल स्पून फास्ट आम वन टेबल स्पून घी देते ये आम हाफ टेबल स्पून घी देवा कि पुदीना पत्र तो या आम बाकी रही राइस गुड़ाक देद तो मुझे लास्ट लास्ट आमर तो से सेम प्रोसीजर से कढ़ाई थी ग्रेवी किसी प्याज एथिरे आम घी दबा ना तो लास्ट पुदीना पत्र तो या पर हमें कलर ऐड करवा तो या पर मुझे दीटा सीझे अंडा देदेवी या ऑलरेडी सीझे दे थी तो सेमती मुझे तो या हमें बेसी ना 10 रु 15 मिनट एम कुक हाँपाई छाड़द तो देखिबा 10-15 मिनट पर आमर केमती बिरयानी होई तो ए 15 मिनट हो जा देखिबा आमर बिरयानी केमती होई वाओ केते बढ़िया होई आमर बिरयानी आपको मुझे काढ़ के देख दौची केमती होई तो बिरयानी को अबे देखिबे हमर बिरयानी केमिती हेची केते बढ़िया हे जाय छ हमर बिरयानी देखंतु लेग पीस भी हमर केते बढ़िया हेची तो आके अबे हमें सर्व करिया देखिबाथबे आपन माने मो बिरयानी केमिती हेची तो आपन माने ई टाइप रो बने की खानतु एंड मते कमेंट रे कहंतु केमिती हेची तो रहबा पूर्व रूम मते कहि दउ छी मो वीडियो टी लाइक एंड